ଆସିଥିଲେ ଅରୁଣ ବୋଥ୍ରା ଏବଂ ତାଙ୍କର ଟିମ୍ ଯେଉଁ ଆସିଥିଲେ ସିଏ ଦେଇଥାନ୍ତି ଯାହା ରିପୋର୍ଟ, ସେଇ ତଥ୍ୟ ଆଧାରକୁ ଦେଖିକି ସିଏ ବିଚାର କରିଛନ୍ତି। ସାକ୍ଷୀ ତ ମିଛା ସାକ୍ଷୀ ଦେଇଛନ୍ତି, ଯେଉଁମାନେ ସାକ୍ଷୀ ଦେଇଛନ୍ତି ସେମାନେ ମିଛ ସାକ୍ଷୀ କିଣା ହେଇକି ଆସିକି ଦେଇଛନ୍ତି, କିନ୍ତୁ ପ୍ରକୃତ ସାକ୍ଷୀ ସେମାନେ ଦେଇନାହାନ୍ତି। ଆଉ ସେ ମ୍ୟାଡ଼ାମ୍ ସେ ତଥ୍ୟ ପ୍ରମାଣକୁ କ'ଣ ନେଇକି କ'ଣ ବିଚାର କରିଛନ୍ତି ସେଇଟା ଈଶ୍ୱରଙ୍କୁ ଜଣା। ଆମେ ଈଶ୍ୱରଙ୍କ ଉପରେ ଭରସା କରିଛୁ, ଯେଉଁମାନେ ହତ୍ୟା କରିଛନ୍ତି ପରିକି ସିଏ ନିଶ୍ଚୟ ଈଶ୍ୱର ତାଙ୍କୁ ଦଣ୍ଡ ଦେବେ। ହଁ, ଅରୁଣ ସାହୁଙ୍କ ନାଁ ତ ଆସିଥିଲା ପ୍ରଥମରୁ, କାହିଁକିନା ସିଏ ପ୍ରେସର କରିବାରୁ ଆମକୁ ବାଡ଼ିକି ଆମ ମୋତେ ବିକଳାଙ୍ଗ କରିଦେଇଛନ୍ତି। ଏପର୍ଯ୍ୟନ୍ତ ମୁଁ କୌଣସି କାମଟିଏ ବି କରିପାରୁନି, ଆଉ ଇଟା ପଥର ଏତେ ମାରିଲେ ଯେ ଆମ ଢଳେଇରୁ ଫାଳେ ଫାଳେ ବି ପଳେଇଛି ଘରର, ଘରେ ପଶିକି ସେମାନେ ଆମକୁ ମାରିଲେ, କାହିଁକିନା ଆମର ବିନା କାରଣରେ ପୋଲିସ DSP ସାର୍ କହିଲେ, ମଲ୍ଲିକ ସାର୍ ତୁମେ ପିଲାକୁ ପଚାର ଡାକିକି, ଆମେ ପଚାରିଲୁ, ପଚାରିବା ପରେ ଆମକୁ ବିଷ ଦେଇଦେଇଛି କହିକି ମାଡ଼ କଲେ, ବିଷଖିଆ ରିପୋର୍ଟ କିଛି ନାହିଁ, କାହିଁକିନା ଆମେ ବିଷ କାହିଁକି ଦେବୁ ପିଲାକୁ, ପିଲା ତ ଆମର କିଛି କ୍ଷତି କରିନି ନା, ସେ ଖେଳୁଥିଲା ଝିଅ ସାଥିରେ, ଆମେ ତାକୁ ପଚାରିଲୁ, ପଚାରିବା ପରେ ସେ ଗୋଟେ ନାଟକ କରିକି ସେ ବାହାନା କରିକି ଆମକୁ ମାଡ଼ କଲେ, ମେଡ଼ିକାଲରେ ବି ବାଡ଼ିକି ମୋ ମୁଣ୍ଡ ଫଟେଇଲେ। ଆଉ ତାପରେ ବି ସିଏ ଆମ ନାଁରେ କୋର୍ଟରେ ସେଠି ଫଲ୍ସ ଯେମିତି ଡିକ୍ଲାର ହେବା ପରେ କୋର୍ଟରେ ମିଛା କେସ୍ ପିଲାକୁ ଡାକିକି ଆଣିକି ଜଜ୍ଙ୍କ ଆଗରେ ଠିଆ କରିକି କରିଛନ୍ତି, ଯାହାକି ଆମେ ହାଇକୋର୍ଟରୁ ବେଲ୍ ଆସିଲୁ, ମିଛ କେସ୍ଟାରେ ହାଇକୋର୍ଟରୁ ବେଲ୍ ଆସିଲୁ। ହଁ, ଅରୁଣ ସାହୁ ଏସବୁ କରିଛନ୍ତି, ତାଙ୍କ ବ୍ୟତୀତ ଅଲଗା ବାବୁଲି ନାୟକ, ଅରୁଣ ସାହୁ ଏସବୁ କାମ କରିଛନ୍ତି, ସେମାନଙ୍କୁ ଧରିଲେ ନାହିଁ। ହଉ, ଧର୍ମ ହିଁ ସେମାନଙ୍କୁ ଦଣ୍ଡ ଦେବ, ସେ ଈଶ୍ୱର ହିଁ ସେମାନଙ୍କୁ ଦଣ୍ଡ ଦେବେ। ହଁ, ମିଥ୍ୟା ସାକ୍ଷୀ ଦେଲେ, ମିଥ୍ୟା ଏଭିଡେନ୍ସ ସେ ତାକୁ ଚାହିଁକି ସେ ଜଜ୍ମେଣ୍ଟ ଦେଲେ, ଆଉ ସିଏ ଆମେ ତ ମନା କରିଛୁ ନାହିଁ, ସେ ସରସ୍ୱତୀ ଏମିତିଆ ପିଲା ନୁହଁ, ସେ ଏମିତି ମାରିପାରିବନି, ମାରିଲେ ବି ସେ ଟିକି ଟିକି କରି କାଟିପାରିବନି। କଟର ମେସିନ୍ ବି ଭାଲୁ ନାୟକ ଘରୁ ଜବତ ନେଲା ସମୟରେ ମୁଁ ବି ଦେଖିଛି, ସେ ମୋତେ ଲୁଚେଇକି ନେଲା, ଆଉ ଏସବୁ ବିଷୟରେ କୌଣସି ତଦନ୍ତ କଲେନି। ଆମେ କହିଛୁ ସେମାନଙ୍କୁ, ଅରୁଣ ବୋଥ୍ରାଙ୍କୁ କହିଛୁ, ତାଙ୍କ କ୍ରାଇମବ୍ରାଞ୍ଚ ଟିମ୍ଙ୍କୁ କହିଛୁ, ସେମାନେ ଏ ବିଷୟରେ କୌଣସି ତଦନ୍ତ କଲେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।